ତୋର ସବୁ କେମିତି ଅଛି ଷ୍ଟୁଡେଣ୍ଟ? ତ ଦେଖ, ବହୁତ ଜଣଙ୍କ ମାଇଣ୍ଡରେ କ'ଣ ରହିବ, ଟେନସନ୍ରେ ଚାଲିଛନ୍ତି ସମସ୍ତେ, କି ଡିସିଜନ୍ କ'ଣ ହେଲା, ଲେଟେଷ୍ଟ ଅପଡ଼େଟ୍ କ'ଣ ଅଛି। ତ ଆଜି ଆମର ଭିଡ଼ିଓରେ ମୁଁ ତୁମମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବାକୁ ଚାହୁଁଛି। ତ ବହୁତ ଜଣ ଭାବୁଛନ୍ତି କି ଷ୍ଟୁଡେଣ୍ଟ ମୁଁ ଯାହା ଅପଡ଼େଟ୍ ଦେଉଛି ସେଇଟା ଫେକ୍ ଅଛି କ'ଣ ଅଛି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଆକ୍ଚୁଆଲି ପୁରା ଗୁଗଲ୍ ପେଜ୍ରେ ନେଇକି ଦେଖାଉଛି, ଆଉ ତୁମର ଆମର ଏଜୁକେସନ୍ ମିନିଷ୍ଟର ତାଙ୍କ ଟ୍ୱିଟର୍ ହ୍ୟାଣ୍ଡେଲ୍ରେ କ'ଣ କହିଛନ୍ତି, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଦେଖିବା ହେଲା, କ'ଣ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି ହେଲା। ତ କିଛି ଟେନସନ୍ ନିଅନି, ଆମ ଚ୍ୟାନେଲ୍ ଅପ୍ ଟୁ ଏକ୍ଜାମ୍ ଯେପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ଆସିବ ଆମେ ତୁମକୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେବୁ। ତ ସେଥିପାଇଁ କିଛି ଟେନସନ୍ ନିଅନି, ହେଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଉ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତୁମେ ଯାଇକି ଯଦି ଗୁଗଲ୍ରେ ଦେଖିବ jagranjosh.com, ହେଲା, ଯେଉଁଟାକି କ'ଣ ବହୁତ ଫେମସ୍ ନ୍ୟୁଜ୍ ଚ୍ୟାନେଲ୍। ତ ସେଇଠି ଦେଖ ନ୍ୟୁଜ୍ ଚ୍ୟାନେଲ୍, ଆଜ୍ ୱେଲ୍ ଆଜ୍ ତୁମର କ'ଣ ନ୍ୟୁଜ୍ ପେପର୍ ବି ପବ୍ଲିଶ୍ ହୁଏ। ତ ସେ କ'ଣ ଲେଖିଛି ଦେଖ, CBSE କ୍ଲାସ୍ 12 ଏକ୍ଜାମ୍ 2021 ଫାଇନାଲ୍ ଡିସିଜନ୍ ଅନ୍ ଏକ୍ଜାମ୍ କମିଂ ସୁନ୍, ହେଲା, ଏକ୍ଜାମ୍ର ଡିସିଜନ୍ ବହୁତ ଜଲ୍ଦି ଆସିଯିବ। ଏଜୁକେସନ୍ ମିନିଷ୍ଟର ହୋଲ୍ଡ ଇମ୍ପୋର୍ଟାଣ୍ଟ ମିଟିଂ। ତ ଏଜୁକେସନ୍ ମିନିଷ୍ଟର କ'ଣ କରିଛନ୍ତି ତୁମେ ଜାଣିଛ, 17 ମେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ହେଇଥିଲା। କ'ଣ କ'ଣ ଡିସ୍କସନ୍ ହେଇଛି ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ପ୍ଲି ଫାଇଲ୍ ଏଗେନ୍ଷ୍ଟ ସୁପ୍ରିମକୋର୍ଟ ସିକିଂ ଏକ୍ଜାମ୍ କ୍ୟାନସଲେସନ୍। ତ ମୁଁ ତୁମକୁ ଆଗରୁ ବି କହିଥିଲି, ସୁପ୍ରିମକୋର୍ଟରେ ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ଗୋଟେ କ'ଣ ତୁମର କେସ୍ କିମ୍ବା PIL ବି କ'ଣ କରାହେଇଛି, ସବମିଟ୍ କରାହେଇଛି, ହେଲା। ତ କ'ଣ କ'ଣ ଅପଡ଼େଟ୍ ଅଛି ଚାଲ ଷ୍ଟୁଡେଣ୍ଟ ଦେଖେଇବି ମୁଁ ତୁମକୁ ୱାନ୍ ବାଇ ୱାନ୍, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ଦ ଏଜୁକେସନ୍ ମିନିଷ୍ଟର ରମେଶ ପୋଖରିଆଲ ହାଜ୍ ହେଲ୍ଡ ଏ ହାଇ ଲେବୁଲ୍ ମିଟିଂ ଅନ୍ 17 ମେ ଏଣ୍ଡ ଏ ଡିସିଜନ୍ ଏକ୍ସପେକ୍ଟେଡ୍ ସୁନ୍, ହେଲା। ତ ଯାହାରକି ଗୋଟେ 17 ମେରେ କ'ଣ ଗୋଟେ ଭର୍ଚୁଆଲ୍ କ'ଣ ହେଇଥିଲା, ତୁମର ମିଟିଂ ହେଇଥିଲା, ଯଦ୍ୱାରା କି କିଛି କ'ଣ ଏଜୁକେସନ୍ର ହାଇ ଲେବୁଲ୍ ସମସ୍ତେ ଏଜୁକେସନ୍ ସବୁ ଷ୍ଟେଟ୍ର ହାଇ ଲେବୁଲ୍ ସେକ୍ରେଟେରିଏଟ୍ସମାନଙ୍କ ସହିତ ସେମାନେ ଡିସ୍କସନ୍ କରିଛନ୍ତି, କି ଏକ୍ଜାମ୍ କରେଇବା କି ଏକ୍ଜାମ୍ କରେଇ ହେବନି, କ'ଣ କ'ଣ ସବୁ ଏକ୍ସପେକ୍ଟେସନ୍ ଅଛି। ତ ତା ବିଷୟରେ ସବୁ ସେମାନେ କ'ଣ କରିଛନ୍ତି ଷ୍ଟୁଡେଣ୍ଟ ଡିସିଜନ୍ ନେଇଛନ୍ତି, ହେଲା। ତ ଦେଖ ଏବେ କ'ଣଟା ଡିସିଜନ୍ ନେଇଛନ୍ତି, ତ ଫାଇନାଲ୍ ଡିସିଜନ୍ ଏପର୍ଯ୍ୟନ୍ତ କିଛି ଆସିନି, ହେଲା। ତ ଦେଖ ଏବେ କୁହାଯାଇଛି, COVID-19 ପେଣ୍ଡାମିକ୍ ଏଣ୍ଡ ସର୍ଜ ଅଫ୍ ନମ୍ବର ଅଫ୍ ପଜିଟିଭ୍ କେସେସ୍, ହେଲା, ଇନକ୍ରିଜ୍ ଦ ନମ୍ବର ଅଫ୍ ପଜିଟିଭ୍ କେସେସ୍, ମେନି ଷ୍ଟୁଡେଣ୍ଟ ଆଣ୍ଡ ପ୍ୟାରେଣ୍ଟସ୍ ଡିମାଣ୍ଡିଂ ଦ କ୍ୟାନସଲେସନ୍ ଅଫ୍ CBSE କ୍ଲାସ୍ 12 ବୋର୍ଡ ଏକ୍ଜାମ୍ 2021, ହେଲା। ତ ବହୁତ ଜଣ କ'ଣ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ମାନେ କ'ଣ କରିଛନ୍ତି, ଡିମାଣ୍ଡ କରିଛନ୍ତି କି ଏକ୍ଜାମ୍ ଏ ବର୍ଷର କ୍ୟାନସଲେସନ୍ କରାଯାଉ, ନ କାହିଁକି ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି ଏଇ ଟାଇପ୍ର ସିଚୁଏସନ୍ରେ ଏକ୍ଜାମ୍ କରିବା ଜମା ପସିବୁଲ୍ ନୁହେଁ। ନେକ୍ସଟ, ଏ ପିଟିସନ୍ ହାଜ୍ ବିନ୍ ଫାଇଲ୍ଡ ଇନ୍ ଏ ସୁପ୍ରିମ୍ କୋର୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏଇଠି କ୍ଲିଅରଲି ଲେଖା ହେଇଛି, ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି କ'ଣ ଅଛି, ଗୋଟେ PIL ଦାଖଲ କରାହେଇଛି ଆମର ସୁପ୍ରିମ୍ କୋର୍ଟରେ କି ଏକ୍ଜାମ୍କୁ କ୍ୟାନସଲେସନ୍ କରିବା ପାଇଁ, ହେଲା। ତୁମେ ଏଠି କ୍ଲିଅରଲି ଦେଖିପାରୁଛ, ତ ଏଇଠି ଫେକ୍ କି ଫେକ୍ ହେବାର କିଛି ବି ଚାନ୍ସେସ୍ ନାହିଁ, ତୁମେ ଆରାମସେ ଦେଖିପାରୁଥିବ, ହେଲା। ଏ ପିଟିସନ୍ ହାଜ୍ ବିନ୍ ଫାଇଲ୍ଡ ଇନ୍ ଏ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ ଟୁ କ୍ୟାନସଲ୍ ଦ CBSE କ୍ଲାସ୍ 12 ଏକ୍ଜାମ୍ 2021 ଏଣ୍ଡ ISC। ତ CBSE ହେଇଗଲା ଓ ISC କ୍ଲାସ୍ 12 ଏକ୍ଜାମ୍, ହେଲା। ତ CBSE ଓ ISC ଦୁଇଟା କ୍ଲାସ୍ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ କ'ଣ କରିଛନ୍ତି, ସୁପ୍ରିମ୍ କୋର୍ଟ ପାଖରେ ଗୋଟେ PIL ଦାଖଲ କରାହେଇଛି, ହେଲା। ଏବେ ଆଗକୁ ଚାଲ ଷ୍ଟୁଡେଣ୍ଟ, ଆଉ କ'ଣ କ'ଣ ଅଛି, ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି ଦେଖିବା। ହଁ, ଆଇ ୱିଲ୍। ତ ଦେଖ ଇଏ ତାଙ୍କ ଟ୍ୱିଟର୍ ହ୍ୟାଣ୍ଡେଲ୍ରେ କ'ଣ ଲେଖିଛନ୍ତି, ମୁଁ ତୁମକୁ ତାଙ୍କ ଟ୍ୱିଟର୍ ହ୍ୟାଣ୍ଡେଲ୍କୁ ବି ଦେଖେଇ ଦେଉଛି ଷ୍ଟୁଡେଣ୍ଟ, ତୁମେ ଯେଉଁଟାକି ଦେଖିପାରିବ ଆରାମସେ। ଦେଖ ଇଏ ତାଙ୍କର ଟ୍ୱିଟର୍ ହ୍ୟାଣ୍ଡେଲ୍, ସେ କ'ଣ ଲେଖିଛନ୍ତି ଦେଖିଦିଅ, ଆଇ ୱିଲ୍ ବି ଭର୍ଚୁଆଲି ଆଟେଣ୍ଡ ଦ ମିଟିଂ ୱିଥ୍ ଷ୍ଟେଟ୍ ଏଜୁକେସନ୍ ସେକ୍ରେଟେରିଏଟ୍ସ ଅନ୍ 17 ମେ 2021 ଆଟ୍ 11 AM। ଦ ଅବଜେକ୍ଟିଭ୍ ଅଫ୍ ଦ ମିଟିଂ ଇଜ୍ ରିଭ୍ୟୁ ଡୁ କୋଭିଡ଼ ସିଚୁଏସନ୍, ଅନ୍ଲାଇନ୍ ଏଜୁକେସନ୍ ଆଣ୍ଡ ୱାର୍କ ଆରାଉଣ୍ଡ NEP, ହେଲା। ତ ଦେଖ, ତ ସିଏ ଏକ୍ଜାକ୍ଟଲି କିଛି କହିନାହାନ୍ତି କି କ'ଣ ଫାଇନାଲ୍ ଡିସିଜନ୍ କ'ଣ ଅଛି। ତ ସେ କ'ଣ ଜିନିଷକୁ ସିଏ ଖାଲି ଅନ୍ଲାଇନ୍ ଏଜୁକେସନ୍ ଉପରେ ଡିସ୍କସନ୍ କରାହେଇଛି ବୋଲି ସେ କହୁଛନ୍ତି, କିନ୍ତୁ ସବୁ ଜିନିଷ ସେ କ'ଣ ହେବ ଫାଇନାଲ୍ ଡିସିଜନ୍ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଏବେ ଦେଖ ତାଙ୍କ ଟ୍ୱିଟର୍ ଏଗେନ୍ଷ୍ଟରେ ବହୁତ ସାରା ପିଲା କ'ଣ କରିଛନ୍ତି, କମେଣ୍ଟ କରିଛନ୍ତି, ତୁମେ ଦେଖିପାରୁଥିବ, ଡୋଣ୍ଟ ପ୍ଲେ ୱିଥ୍ ଆୱାର ଫ୍ୟୁଚର୍। CBSE ପିଲାମାନେ ସବୁ କ'ଣ ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ସମସ୍ତେ କ'ଣ କରିଛନ୍ତି ଷ୍ଟୁଡେଣ୍ଟ, ତ ଦେଖିପାରୁଥିବ, ତୁମେ ନିଜେ ହିଁ ପଢ଼ିପାରୁଥିବ ଆରାମସେ, ସମସ୍ତେ ନିଜ ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି ସାର୍ମାନଙ୍କୁ, ହେଲା। ଆଉ ଦେଖୁଥିବ, ତ ଏଗୁଡ଼ା ସବୁ ଟ୍ରେଣ୍ଡିଂରେ ବି ଚାଲୁଛି, କ'ଣ ହାସ୍ଟ୍ୟାଗ୍ କ୍ଲାସ୍ କ୍ୟାନସଲ୍ CBSE କ୍ଲାସ୍ 12 2020, ହାସ୍ଟ୍ୟାଗ୍ କ୍ୟାନସଲ୍ CBSE ଏକ୍ଜାମ୍ ସେବା ଷ୍ଟୁଡେଣ୍ଟ, ହାସ୍ଟ୍ୟାଗ୍ ଜନକେ ଭାରି କ୍ଲାସ୍ 12 ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ବୋର୍ଡ଼ ଏକ୍ଜାମ୍। ତ ଏଗୁଡ଼ା ଜାନ୍ ପେ ଭାରି, ହେଲା। ତ ଏଇସବୁ ଜିନିଷ କ'ଣ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି। ତ ତୁମେ ଦେଖିପାରୁଥିବ କ'ଣ କ'ଣ, ତ ଏଗୁଡ଼ା ପୁରା ରିଆଲିଟି ତୁମକୁ ଦେଖେଇ ଦେଉଛି କ'ଣ କ'ଣ ଚାଲିଛି, ହେଲା। ତ ଚାଲ ଆଉ କ'ଣ କ'ଣ ଅଛି, ଏବେ ଦେଖ ମେନ୍ ଜିନିଷ ଯେଉଁଟା ଏମିତି ଦେଖିବାକୁ ଚାହୁଁଥିଲି, ପିଟିସନ୍ ଫାଇଲ୍ଡ ଇନ୍ ସୁପ୍ରିମ୍ କୋର୍ଟ ତ ସିକିଂ, ହେଲା, କ୍ୟାନସଲେସନ୍ ଅଫ୍ CBSE କ୍ଲାସ୍ 12 ଏକ୍ଜାମ୍ ଇନ୍ 2021, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଜଣେ ଆଡ଼ଭୋକେଟ୍ ଅଛନ୍ତି ତୁମର ମମତା ଶର୍ମା, ହି ହାଜ୍ ଫାଇଲ୍ଡ ଏ ପିଟିସନ୍। ସେ ଗୋଟେ କ'ଣ କୋର୍ଟରେ ଗୋଟେ ପିଟିସନ୍ କିମ୍ବା ଗୋଟେ କେସ୍ ଦାଖଲ କରିଛନ୍ତି ସୁପ୍ରିମ୍ କୋର୍ଟରେ କି କ୍ୟାନସଲେସନ୍ ଅଫ୍ କ୍ଲାସ୍ 12 ଏକ୍ଜାମ୍ 2021 CBSE ଆଣ୍ଡ ICSE, ହେଲା। ଏକର୍ଡିଂ ଟୁ ଦ ଫାଇଲ୍ ସେ କ'ଣ ଲେଖିଛନ୍ତି, କଣ୍ଡକ୍ଟିଂ ଅନ୍ଲାଇନ୍ ଅର୍ ଅଫ୍ଲାଇନ୍ ICSE କଣ୍ଡକ୍ଟିଂ ଅନ୍ଲାଇନ୍ ଆଣ୍ଡ ଅଫ୍ଲାଇନ୍ ଏକ୍ଜାମ୍ ଅଫ୍ ICSE ଆଣ୍ଡ CBSE କ୍ଲାସ୍ 12
help exam is not possible due to the surge of COVID-19 cases hela to jo type ro COVID-19 situation body body chalchi to ei time re to possible nahi ki amra class 12 exam conduct kari pariba to sethi mai se ude plea kima kono tomar ude case dakhal karchanti hela ebe next auri kon lekchanti also delay in announcing result to jodi exam se mane karuchanti to result announce kare bahut kon hi jibo delay hi jibo also announcing delay in announcing result might affect the students who are seeking admission in foreign universities jo mane foreign university re kon admission nabu chaunchanti jodi exam delay hi jibo to seman ko sethi admission nei paribe nei kai ki foreign university gura re most of all seman kon exam cancel kar sarchanti ab exam cancel kariki seman kon karchanti tankara admission procedure start hi thibo jodi exam cancel hei gala to tankara kichu asubidha nei tumane seman next batch pai means tumane next session pai seman admission procedure start kar debe ab jodi am india re exam kare ki लेट रे एग्जाम करे कि समाने रिजल्ट बाहर करला आळु को तांकर एडमिशन सब कंप्लीट हे सारथु हला तो बोर्ड शुड डिक्लेयर द रिजल्ट विथ इन ए टाइम फ्रेम बेस्ड ऑन द ऑब्जेक्टिव मेथोडोलॉजी हला तो समाने कोन करबे आइदर तुम एग्जाम कैंसिल करो हला नहले कोन एग्जाम को एई सिचुएशन रे करै पारि एई सिचुएशन रे जल्दी करे कि तुम रिजल्ट बाहर करो तो से कहि जंदी हला तो एई तमे तो जानिछो एई टाइम रे एग्जाम करबा टोटली पॉसिबल नै तो फाइनली गोटे रास्ता रहला गवर्नमेंट पाखरे कि सुप्रीम कोर्ट पाखरे कि एग्जाम को जेंति भी कैंसिल करि कि तमरो इंटरनल असेसमेंट हिसाब रे किबा किछि भी तमरो जोड भी अल्टरनेटिव मेथड अछि सेही हिसाब रे रिजल्ट डिक्लेअर करिया पय हला तो देखि दो स्टूडेंट मु तमो सब देखै देली एबे देखो सेवरल आउट इन नोटिफिकेशन रे देखो सेवरल मीडिया हाउसेस रिपोर्टेड दैट द डिसीजन रिगार्डिंग सीबीएसई क्लास 12 2020 एग्जाम इज एक्सपेक्टेड टू अनाउंस अराउंड द 25th मे हला तो बहुत सारे न्यूज चैनल्स में कौन बोले 25 मे भितर तुम डिसीजन आसी जीव अर्लियर सीबीएसई हैज रिलीज्ड ए नोटिफिकेशन एंड स्टार्टेड द डिसीजन रिगार्डिंग सीबीएसई क्लास 12 बोर्ड एग्जाम 2021 विल अनाउंस ऑन द आफ्टर और आर आफ्टर 1st June आफ्टर द असेसमेंट ऑफ द सिचुएशन हला असेसमेंट ऑफ द सिचुएशन तो बुझ पाल स्टूडेंट तो मुझे सब सिचुएशन देखे देली कौन कौन सब अच्छी हला कौन टाइप कौन सिचुएशन सब अच्छी तो तुम यूँ जापार कि करेन्ट अपडेट कौन कौन सिचुएशन अच्छी है आगे को कौन हबार अच्छे है तो तुम स्टूडेंट किसी टेनसन नियन बास तुम आराम से बस तुम पढ़ापढ़ी करू था मुझे पढ़ापढ़ी कराया मना करनी तुम आराम से पढ़ापढ़ी करू था तापर देखा जो डे बाय डे कौन कौन लेटेस्ट अपडेट आसूँ मुझे तुमको अपडेट देवी तो से हिसाब से तुम्हें जाणीज कौन कौन टू कौन आसूँ कौन न आसूला तो टेनसन नियन किए कौन कहूँ किए एग्जाम होगा किए एग्जाम नाला तो सेमती किसी टेनसन नियन मुझे तुमको लेटेस्ट अपडेट देदेवी से तुम आराम से सियोर हो देख स्टूडेंट जहाँ सिचुएसन कौन मुझे जहाँ भी भिडियो कहूँ सिचुएसन हिसाब से आ सिचुएसन कौन एग्जाम करवा तो जमा पसबुल नुहे है आउ सीबीएसई आमर सीएचएससी पिला ए नोटिफिकेशन आ वीडियो को आराम से देखी जानी थांतु काहेकि जहाँ भी सीबीएसई नोटिफिकेशन नबो किबे जहाँ भी से स्टेप्स नबो आम सीएचएससी भी सही हिसाब रे से माने स्टेप्स नेबे काहेकि जो टाइप रे सिचुएशन अछि आम जदि सीबीएसई एग्जाम कैंसिल करूछि ताहाले सीबीएसई सीएचएससी भी निश्चय एग्जाम कैंसिल करिवो काहे बहुत सारा स्टेट्स रे एग्जाम कैंसिल हबो बोली कोन से माने ऑलरेडी डिसाइड कर सारेणी बुझल तो एपर्यंत कोन ऑफिशियली ये कोन डिक्लेअर करिनाहंती किंतु बहुत सारा स्टेट रे से माने जाणी सारे कि डिसाइड कर सारे कि कौन तुम एग्जाम कैंसल करके तुम इंटरनल असेसमेंट हिसाब से मार्क दिया दिह बुझ पार्ल तो आई होप स्टूडेंट तुम आराम से नोटिफिकेशन रू सब किसी जापार है तो ये तो कम्प्लीटली ट्रू फेक् नुहे कहीं तुमको आराम से देखेदेली गुगल कौन अच्छी जो मैंने लगुच फेक् अच्छी तुम से आराम से जाकि जागरण जोश.com जाकि देखिपारे है तो थैंक यू फर वाचिंग स्टूडेंट।